ସବୁ ପିଲା ଆସିଯାଅ, ଖାଇବା ରେଡି ହୋଇଗଲା। ମା, ଆଉ କିଛି ସମୟ ଖେଳିବା ପାଇଁ ଦିଅ ନା। ଆଚ୍ଛା, ମୁଁ ମଟର ପନିର ବନେଇଛି। କ'ଣ ମଟର ପନିର? ଚାଲ ଶୀଘ୍ର ଚାଲ, ଆଜି ମଟର ପନିର ଖାଇବା। ଇଏ ହେଉଛନ୍ତି ମମତା ଓ ମୋହନର ତିନି ଝିଅ, ସବୁଠାରୁ ବଡ଼ ଶ୍ରିୟା, ମଝିଆ ପ୍ରିୟା ଓ ସାନ ଝିଅ ରିୟା। ମୋହନର ସାନ ଭାଇ ସୋହନ ଓ ତାର ସ୍ତ୍ରୀ ସବିତା ମଧ୍ୟ ତାଙ୍କ ସହ ରହୁଥିଲେ। ସୋହନ ଓ ସବିତାର ଗୋଟିଏ ପୁଅ ଥିଲା, ଯାହାର ନାଁ କେଶବ ଥିଲା। ଚାରି ପିଲାଙ୍କ ଚହଳରେ ଘର ଉଠୁଥିଲା ପଡ଼ୁଥିଲା। ସେଦିନ ବି ଚାରି ପିଲା ଏକାଠି ଖେଳୁଥିଲେ ଏବଂ ଖାଇବା ଖାଇଲେ। ଏପରି ସମୟ ବିତିଲା, ଆଉ ଚାରି ପିଲା ବଡ଼ ହୋଇଗଲେ। ଗୋଟିଏ ଦିନ ମୋହନ ଦୌଡ଼ି ଦୌଡ଼ି ଆସିଲା, ତା ହାତରେ ମିଠାର ଡବା ଥିଲା। ଶ୍ରିୟା, ମମତା, ସୋହନ, ଆରେ ଶୀଘ୍ର ବାହାରକୁ ଆସ। ମମତା କହିଲା, ଆରେ କ'ଣ ହେଲା? ଶ୍ରିୟା କହିଲା, ବାପା, ମୋ ରେଜଲ୍ଟ କେମିତି ହେଲା? ମୋହନ କହିଲା, ଝିଅ, ପୁରା ଜିଲ୍ଲାରେ ଟପ୍ କରିଛୁ ତୁ। ମମତା କହିଲା, ଆରେ ବାହ, ସାବାସ ଶ୍ରିୟା, ତୁ ତ କମାଲ କରିଦେଲୁ। ଶ୍ରିୟା ପ୍ରଥମ ହୋଇଥିବାରୁ ମୋହନ ଓ ମମତା ବହୁତ ଖୁସି ଥିଲେ। କିନ୍ତୁ ମମତାର ଯା ସବିତାକୁ ଏଥିରେ ଫରକ କିଛି ନଥିଲା। ପୁଣି ସେଦିନ ସନ୍ଧ୍ୟାରେ ମମତା ଓ ସବିତା ସମସ୍ତଙ୍କ ପାଇଁ ଖାଇବା ବନାଉଥିଲେ, ଆଉ ଶ୍ରିୟା ମଧ୍ୟ ସେମାନଙ୍କୁ ସାହାଯ୍ୟ କରୁଥିଲା। ସେହି ସମୟରେ ସବିତା, ଆଚ୍ଛା ଦିଦି, ବର୍ତ୍ତମାନ ଶ୍ରିୟା ପ୍ଲସ୍ ଟୁ ପାସ୍ କଲା, ଏବେ କ'ଣ ଭାବିଛ ତା ବାହାଘର ବିଷୟରେ? ମମତା କହିଲା, କ'ଣ ଏବେଠାରୁ ବାହାଘର? ଶ୍ରିୟା କହିଲା, ଚାଚି, ମୁଁ ଆଗକୁ ପଢ଼ିବା ପାଇଁ ଚାହୁଁଛି। ସବିତା କହିଲା, ଆରେ ଏତେ ପଢ଼ିଲ, ଆଗକୁ ପଢ଼ି କ'ଣ କରିବ? ବର୍ତ୍ତମାନ ଭଲ ପୁଅଟିଏ ଦେଖି ତୁମର ହାତ ଦୁଇ ହାତ କରିଦେବା। ମମତା କହିଲା, ନା ସବିତା, ପାଠ ପଢ଼ିବାକୁ ତାର ଯେତେବେଳେ ମନ ଅଛି ଆମେ ତାକୁ ପଢ଼େଇବା। ସବିତା କହିଲା, ଆରେ ଦିଦି, କିପରି ପଢ଼େଇବ? କେବେ ଭାବିଛ? ଆମ ଗାଁରେ କଲେଜ ନାହିଁ, ଆଉ ସହର ପଠେଇବା ମାନେ ଜାଣିଛ ନା, ସେଠାରେ ସିଏ ପୁରା ବିଗିଡ଼ି ଯିବ। ଶ୍ରିୟା କହିଲା, ତେବେ ଚାଚି, ତୁମେ କ'ଣ କେଶବକୁ ପ୍ଲସ୍ ଟୁ ପରେ ଘରେ ରଖିବ? ସବିତା କହିଲା, ଓ ପାଗଳ, ସେ ପୁଅ ପିଲା ଯଦି ନ ପଢ଼ିବ ଆଗକୁ କ'ଣ କରିବ? ଶ୍ରିୟା କହିଲା, ହଁ, ମୁଁ ବି ସେଇ କଥା କହୁଛି, ଯଦି ମୁଁ କିମ୍ବା ମୋ ଭଉଣୀମାନେ ନ ପଢ଼ିବେ ଆଗକୁ କ'ଣ କରିବେ? ଶ୍ରିୟାର କଥା ଆଗରେ ସବିତା ଚୁପ୍ ହୋଇଗଲା, ଆଉ ସେ ଚାଲିଗଲା। ତା ପରଠାରୁ ସବିତା ନା ମମତା ସହ ଠିକ୍ରେ କଥାବାର୍ତ୍ତା କଲା, ନା ଶ୍ରିୟା ସହ। କିଛି ଦିନ ପରେ ଶ୍ରିୟା କଲେଜର ପାଠପଢ଼ା ପାଇଁ ସହର ଚାଲିଗଲା। ସେପଟେ ପ୍ରିୟା ଓ ରିୟା ମଧ୍ୟ ଭଲ ନମ୍ବରରେ ପାସ୍ କଲେ, କିନ୍ତୁ କେଶବ ଫେଲ୍ ହେଉ ହେଉ ବଞ୍ଚିଗଲା। ବର୍ତ୍ତମାନ ଘରେ ତିନି ଜଣ ପିଲା, ନିଜ ଦିଦି ପରି ପ୍ରିୟା ଓ ରିୟା ମଧ୍ୟ ଖୁବ୍ ପରିଶ୍ରମ କଲେ। ଏପଟେ କେଶବ ତା ସାଙ୍ଗମାନଙ୍କ ସହ ସାରା ଦିନ ମସ୍ତି କଲା। ଏହିପରି ଆହୁରି କିଛି ବର୍ଷ ବିତିଗଲା। ଆଉ ପୁଣି ଗୋଟିଏ ଦିନ ସବିତା, ଶୁଣୁଛ, ଗୋଟିଏ କଥା ତୁମକୁ କହିବାର ଥିଲା। ସୋହନ କହିଲା, ହଁ, କୁହ, କେଉଁ କଥା? ସବିତା କହିଲା, ଆଜି ଦିଦିଙ୍କ ସହ ମୋର ବହୁତ ଲଢ଼େଇ ହେଲା। ସୋହନ କହିଲା, କିନ୍ତୁ କାହିଁକି? ସବିତା କହିଲା, ଆରେ ସେ କହୁଥିଲେ କେଶବକୁ ସମ୍ଭାଳ, ସେ ସାରା ଦିନ ଆୱାରା ଗର୍ଦି କରୁଛି, ବିଗିଡ଼ି ଯିବ। ଆରେ ସେ ମୋ ପୁଅ, ସେମାନେ କହିବାକୁ କିଏ? ସୋହନ କହିଲା, ତେବେ ତୁମେ କ'ଣ ଚାହୁଁଛ? ସବିତା କହିଲା, ମୁଁ ଚାହୁଁଛି ଆମେ ତିନି ଜଣ ସହର ଚାଲିଯାଉଁ, ସେଠାରେ ରହିବା। ଦିଦିଙ୍କର ପ୍ରତିଦିନ ବକ୍ ବକ୍ ମୁଁ ଜମାରୁ ଶୁଣିପାରିବିନି। ସୋହନ କହିଲା, ଠିକ୍ ଅଛି। ମମତା କେଶବର ଭଲ ଚାହୁଁଥିଲା, କିନ୍ତୁ ସବିତାକୁ ଏ କଥା ଏତେ ଖରାପ ଲାଗିଲା ଯେ ସେ ତାର ସ୍ୱାମୀ ଓ ପୁଅ ସହ ସହର ଚାଲିଗଲା। ମମତା ଓ ମୋହନ ସେମାନଙ୍କୁ ବହୁତ ବୁଝେଇଲେ, କିନ୍ତୁ ସେମାନେ ଶୁଣିଲେ ନାହିଁ। କିନ୍ତୁ ସହର ଯାଇ କେଶବ ଆହୁରି ବିଗିଡ଼ିଗଲା, ସେଠାରେ ଖରାପ ସାଙ୍ଗ ଆଉ ଡ୍ରଗ୍ସର ଚକ୍କରରେ ପଡ଼ିଗଲା। ପୁଣି ଦୁଇ ବର୍ଷ ପରେ ସୋହନ, ମୋହନ ଭାଇ, ତୁମ ସହ ଗୋଟିଏ ଜରୁରୀ କଥା ଥିଲା, ମୋତେ ଶୀଘ୍ର କିଛି ଟଙ୍କା ଦରକାର। ମୋହନ କହିଲା, ଆରେ କ'ଣ ହେଲା? ସୋହନ କହିଲା, ଭାଇ, କେଶବ ଡ୍ରଗ୍ସ ଚକରରେ ପଡ଼ି ଜଣେ ଗୁଣ୍ଡା ପାଖରୁ ଡ୍ରଗ୍ସ ଆଣି ଆଣି ତାକୁ ଟଙ୍କା ଦେଲା ନାହିଁ, ଆଉ ସେ ଗୁଣ୍ଡା ଏବେ କେଶବକୁ ରଖି 500,000 ଟଙ୍କା ମାଗୁଛି। ଭାଇ, ମୁଁ ତୁମକୁ ହାତ ଜଳୁଛି, ମୋତେ ଟଙ୍କା ଦିଅ, ଯଦି ହେବ ମୋ ଘର ଭାଗ ମୋତେ ଦେବ ନାହିଁ। ମୋହନ କହିଲା, ଆରେ ତୁମେ ଦୁହେଁ ଚିନ୍ତା କର ନାହିଁ, ମୁଁ କିଛି କରୁଛି। ପୁଣି ମୋହନ କାହାକୁ ଫୋନ୍ ଲଗେଇଲା। ଏହିସବୁ ଘଟଣାର କିଛି ଘଣ୍ଟା ପରେ ଜଣେ ପୋଲିସ ଇନ୍ସପେକ୍ଟର, ଯିଏକି ଶ୍ରିୟା ଥିଲା, କେଶବକୁ କିଡ଼ନାପ୍ କରାଯାଇଥିବା ଜାଗାରେ ପହଞ୍ଚିଗଲା। ତାକୁ ଦେଖି କେଶବ, ଶ୍ରିୟା ଦିଦି, ତୁମେ ଇନ୍ସପେକ୍ଟର? ଶ୍ରିୟା କହିଲା,
କେମିତି ଅଛୁ କେଶବ? ତୁ ଚିନ୍ତା କର ନାହିଁ, ତୋ ଦିଦି ତତେ ବଞ୍ଚେଇବାକୁ ଆସିଗଲା। ଶ୍ରିୟା ସହ ଆସିଥିବା ପୋଲିସ ବାଲା ମାନେ ସବୁ ଗୁଣ୍ଡାଙ୍କୁ ଧରିନେଲେ ଆଉ ସେଠାରୁ ବହୁତ ଡ୍ରଗ୍ସ ମଧ୍ୟ ଜବତ କରାଗଲା। ତାପରେ ଶ୍ରିୟା କେଶବକୁ ନେଇ ଥାନାରେ ପହଞ୍ଚିଲା, ଯେଉଁଠି ମୋହନ, ମମତା, ସହନ ଓ ସବିତା ତାଙ୍କର ଅପେକ୍ଷା କରିଥିଲେ। ପୁଣି ଶ୍ରିୟାକୁ ଦେଖି ସହନ ଓ ସବିତା ଆଶ୍ଚର୍ଯ୍ୟ ହୋଇଗଲେ। କେଶବ କହିଲା, ମା, ବାପା, ଦେଖ ଶ୍ରିୟା ଦିଦି ମୋତେ ବଞ୍ଚେଇଲା, ଦିଦି ପୋଲିସ ହୋଇଯାଇଛି। ସବିତା ହାତ ଯୋଡ଼ି ଶ୍ରିୟାକୁ କହିଲା, ମୋତେ କ୍ଷମା କରିଦିଅ ଝିଅ, ମୋ ଭାବନା ଭୁଲ ଥିଲା। ତୁମର ବାପା ମା ପ୍ରମାଣ କରିଦେଲେ ପୁଅ ଝିଅରେ କୌଣସି ଫରକ ନାହିଁ, ଖରାପ କେବଳ ଥାଏ ଲାଳନ ପାଳନରେ।